ନମସ୍କାର ଦର୍ଶକ ବନ୍ଧୁ। ତ ରାଜ୍ୟରେ ସମସ୍ତଙ୍କୁ ମିଳିବାକୁ ଯାଉଛି 3,500 ଟଙ୍କା ଭତ୍ତା। ସରକାର କଲେ ଏକ ବଡ଼ ଘୋଷଣା। ରାଜ୍ୟରେ ଥିବା ଭତ୍ତାଧିକାରୀମାନଙ୍କ ପାଇଁ ଏକ ଖୁସି ଖବର। ତ ଏହି ଦିନଠାରୁ ମିଳିବାକୁ ଯାଉଛି 3,500 ଟଙ୍କା ଭତ୍ତା। ତ ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଜାଣିଥିବେ ଯେ ସରକାର କିଛି ଦିନ ତଳେ ଘୋଷଣା କରିଥିଲେ ଯେ ଯେଉଁମାନଙ୍କର ବୟସ 80 ବର୍ଷ ଉପରେ ଏବଂ ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କ ପାଇଁ 3,500 ଟଙ୍କା ଭତ୍ତା ଦିଆଯିବ। ତ ଆଉ ଯେଉଁମାନେ ଭତ୍ତାଧିକାରୀ ରହିଗଲେ ସେମାନେ ଦାବି କରୁଥିଲେ ଯେ ତାଙ୍କର ଭତ୍ତା ଟଙ୍କା ବଢ଼ାଯାଉ ଏବଂ 3,000 ଟଙ୍କା ଦିଆଯାଉ। ଏ ନେଇ କିଛିଟା ସ୍ତରରେ ଆନ୍ଦୋଳନ ମଧ୍ୟ ହେଲାଣି। ତ ଯେଉଁମାନଙ୍କର ବୟସ 80 ବର୍ଷ ଉପରେ ଏବଂ ଯେଉଁ ଭିନ୍ନକ୍ଷମମାନଙ୍କର ବୟସ 80% ଉପରେ, ତ ସେମାନେ ଦାବି କରୁଛନ୍ତି ଯେ ତାଙ୍କର ଭତ୍ତା ଟଙ୍କା ବଢ଼ାଯାଉ ଏବଂ ସେମାନଙ୍କ କଥାକୁ ସରକାର ଶୁଣିବେ ଏବଂ ବିଭିନ୍ନ ସ୍ତରରେ ତାଙ୍କର ଭତ୍ତା ଟଙ୍କା ଆଉ ଅଳ୍ପ ଦିନରେ 3,500 ଟଙ୍କା କରିଦେବେ। ତ ଏହା ଥିଲା ଆଜିର ଖବର। ତ ଆପଣମାନେ ଯଦି ଏହିଭଳି ଖବର ଜାଣିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।